ସମୀର ୱାଙ୍କଡ଼େ ଜଣେ ଆଇଆର୍ଏସ୍ ଅଧିକାରୀ ସେ ଶାହରୁଖ ଖାନ୍ଙ୍କ ପୁଅ ଆର୍ଯାନ ଖାନ୍ଙ୍କୁ ଗିରଫ କରି ଲାଇମ୍ ଲାଇଟ୍ରେ ଆସିଥିଲେ ବର୍ତ୍ତମାନ ସେ ଚେନ୍ନାଇରେ କାମ କରୁଛନ୍ତି ଯେତେବେଳେ ସେହି ଘଟଣାର ଅନୁସନ୍ଧାନ କରୁଥିଲେ ସେତେବେଳେ ସେ ଏନ୍ସିବିରେ ଜୋନାଲ୍ ମୁଖ୍ୟ ଥିଲେ ୱାଙ୍କଡ଼େକୁ ଦୁଇହଜାର ଉଣେଇଶରେ ନାର୍କୋଟିକ୍ସ କଣ୍ଟ୍ରୋଲ୍ ବ୍ୟୁରୋର ଜୋନାଲ୍ ନିର୍ଦ୍ଦେଶକ କରାଯାଇଥିଲା ପରେ ତାଙ୍କୁ ଏହି ମାମଲାର ଯାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା କୁହାଯାଉଥିଲା ଯେ ଚାରିଜଣ ଅଭିଯୁକ୍ତଙ୍କ ସହ ସମୀର ୱାଙ୍କଡ଼େ ଆର୍ଯନ୍କୁ ଜେଲ୍ରୁ ବାହାର କରିବା ପାଇଁ ପଚିଶ କୋଟି ଟଙ୍କା ଲାଞ୍ଚ ମାଗିଥିଲେ ବ୍ୟୁରୋ ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା